ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ ରାଜ୍ୟରେ ବାର ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଦୁଇଶହ ଚଉବନ ଜଣ କୋଭିଡ଼ ପଜିଟିଭ୍ ରାଜ୍ୟ ଅର୍ଥ ବିଭାଗରେ ଆଜି ଶହେ ସତଚାଳିଶ ସାଧାରଣ କ୍ୟାଡରରେ ଅଡ଼ିଟର୍ ଚାକିରିରେ ଯୋଗ ଦେଇଛନ୍ତି शुक्रवार पाच जण केंद्रमंत्री उडिशा वेले दुई दिन गस्त मोट दुदिन मोठ छंद्रमंत्री ओडीशा आसवे जघ पक्षर किज कु विश्व श्रेष्ठ साक्षरता पुरस्कार इंडिया बुक् अफ रेकर्ड रे प्रफेसर उदयनाथ साहू सर्वभारत निट परि, प्रवेशिक परीक्षा सातश कुडी नंबर सातश पाच नंबर रखी प्रिय समदत्त नायक ओडीशे टप्पर होती ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିଲା ରକ୍ତ ଚନ୍ଦନ କାଠ ଜବତ ଏଗାର ଗିରଫ ଆଉ ନାହାନ୍ତି ବିଶ୍ୱରେ ସବୁଠୁ ବୟସ୍କ ସାମଗ୍ରୀ ବ୍ରିଟେନ୍ରେ ମହାରାଣୀ ଏଲିଜାବେଥ୍ ଦୁଇଙ୍କ ପରଲୋକ ବାପୁଜୀଙ୍କ ସ୍ୱତନ୍ତ୍ର ଉପହାରକୁ ସାଇତି ରଖିଥିଲେ ମହାରାଣୀ ଏଲିଜାବେଥ୍ ଟୁ କହିଲେ ପ୍ରଧାନମନ୍ତ୍ରୀ ମୋଦି ଆଜିଠାରୁ ସାଧାରଣ ଜନତାଙ୍କ ପାଇଁ ଖୋଲିବ ସେଣ୍ଟ୍ରାଲ୍ ଭିସ୍ତା ଡିଏମ୍ଆର୍ସି ଯୋଗାଇବ ବସ୍ ସେବା ନ୍ୟୁଦିଲ୍ଲୀ ରାଞ୍ଚି ପହଞ୍ଚିଲେ ରାଜ୍ୟପାଳ ରମେଶ ବୈଶ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ସଦସ୍ୟତାକୁ ନେଇ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ନିଷ୍ପତ୍ତି ଆଜାଦ୍ ମାର୍କେଟରେ ଭୁଶୁଡ଼ିଲା ଚାରି ମହଲା କୋଠା ତିନି ଶ୍ରମିକ ମୃତ ଏବେ ବି ମାଟିତଳେ ଅନେକ ଶ୍ରମିକ ନୂଆଦିଲ୍ଲୀ ଗୁଜୁରାଟରେ ଅହମ୍ମଦାବାଦରେ ଶହୀଦ୍ ଲାନ୍ସ ନାୟକ ଗୋପାଳ ସିଂ ଓଦରିଆଙ୍କ ମାତାପିତା କୋରିଅରରେ ପହଞ୍ଚିଥିବା ଏକ ସୂର୍ଯ୍ୟଚକ୍ରକୁ ଫେରାଇ ଦେଇଛନ୍ତି ତଦନ୍ତରେ ନାହିଁ ସନ୍ତୁଷ୍ଟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ସୋନାଲି ଫଟଙ୍କ ଭାଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଆଜିଠାରୁ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ କର୍ତ୍ତବ୍ୟ ପଥକୁ ନେଇ ମୋଦିଙ୍କ ଉପରେ ବର୍ଷିଲେ ଜୟରାମ ରମେଶ ବର୍ଷକରେ ପାଞ୍ଚଶହ କୋଟିରେ ଆଣ୍ଟିବାୟୋଟିକ୍ ଖାଇଛନ୍ତି ଭାରତୀୟ ସର୍ବାଧିକ ବ୍ୟବହାର କରାଯାଇଛି ଆଜିଥ୍ରୋମାଇସିନ୍ ରିପୋର୍ଟ ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଗୁରୁବାର ୟୁକ୍ରେନ୍ ରାଜଧାନୀ କିଭରେ ପହଞ୍ଚିଛନ୍ତି टि ट्वेन्टी अभ्यास मेच सुची अभ्यास म्याचपै क्रीडा सूची घोषणा अस्या न्युजिलान्ड विपक्षले अभ्यास म्याच खेल्नु भारत डाइमण लिङ् फाइनाल जिति इतिहास रचिने निरज हेले प्रथम भारतीय